ସ୍ୱାଧୀନତା ଦିବସ ଦଶଧାଡ଼ି ଓଡ଼ିଆ ଭାଷଣ ସମ୍ମାନନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜି ହେଉଛି ଅଗଷ୍ଟ ମାସ ପନ୍ଦର ତାରିଖ ଆମ ଦେଶର ଚତୁରି ତମ ସ୍ୱାଧୀନତା ଦିବସ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ମାସ ପନ୍ଦର ତାରିଖ ଦିନ ଆମ ଦେଶ ସ୍ଵାଧୀନ ହୋଇଥିଲା ଇଂରେଜ ମାନେ ବାଣିଜ୍ୟ କରିବା ପାଇଁ ଆସି ଆମ ଦେଶକୁ ପ୍ରାୟ ଦୁଇଶହ ବର୍ଷ ଶାସନ କରିଛନ୍ତି ବିରୋଧ କଲେ ଅନ୍ୟାୟ ଓ ଅତ୍ୟାଚାର କରିଛନ୍ତି ପ୍ରକୃତ ସ୍ୱାଧୀନତା ଆନ୍ଦୋଳନ ଅଠରଶହ ସତାବନର ସିପାହୀ ବିଦ୍ରୋହରୁ ଶୁଭାରମ୍ଭ ହେଲା ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ଭାରତୀୟ ସିପାହୀ ଏହାର ଶୁଭାରମ୍ଭ କରିଥିଲେ ଭଗତ ସିଂ ଚନ୍ଦ୍ରଶେଖର ଆଜାଦ କୁଦିରାମଙ୍କ ଭଳି ଅନେକ ସ୍ଵାଧୀନତା ସଂଗ୍ରାମୀ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ ଏବଂ ମହାତ୍ମା ଗାନ୍ଧୀ ସ୍ଵାଧୀନତା ସଂଗ୍ରାମର ମୁଖିଆ ହିସାବରେ ଛିଡ଼ା ହେଲେ ଆନ୍ଦୋଳନରେ ଭାଗ ନେଲେ ସହସ୍ର ଦେଶବାସୀ ନେତାଜୀଙ୍କ ଦୃଢ଼ ମନୋବଳ ସାହସ ଏବଂ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ଶେଷରେ ସ୍ଵାଧୀନ ହେଲା ଏବେ ଆମ ସମସ୍ତଙ୍କ କର୍ତ୍ତବ୍ୟ ଆମ ଦେଶକୁ ସ୍ୱଚ୍ଛ ସୁନ୍ଦର ଏବଂ ସୁରକ୍ଷିତ ରଖିବା ଅଖଣ୍ଡ ଭାରତ ବର୍ଷ ଗଠନରେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ସେମାନେ ଆମର ପୂଜ୍ୟ ନମସ୍ୟ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଜୟ ହିନ୍ଦ